ପିଲାମାନେ କେମିତି ଅଛ? ଭଲ ଅଛ? ସବୁ ପାଠ ଭୁଲିଗଲାଣି? ପଢୁଛଟି ଘରେ ସବୁ ନା? ନାଇଁ ଆଉ ପଢୁନ ଘରେ? ପଢୁଛ? ହଉ, ସ୍କୁଲ ଖୋଲିଲେ ଜଣାପଡ଼ିବ କିଏ କେମିତି ପଢୁଛ। ଆଚ୍ଛା, ଯଦି ପଢୁଛ ତାହେଲେ କହିଲ ପାଠ ଦୁଇର ଯୋଉ ଟୁନାଟୁନି ବିଷୟଟା ମନେ ଅଛି? ହସ ଖେଳ ବହିର ପ୍ରଥମ ଭାଗ ଟୁନାଟୁନି ବିଷୟ, ପାଠ ଦୁଇର ଅଭ୍ୟାସ କାର୍ଯ୍ୟ 9 ନମ୍ବର ଅଭ୍ୟାସ କାର୍ଯ୍ୟ ନଅ ନମ୍ବରର ଆମେ କ'ଣ କରିଥିଲେ? ସେ ପ୍ରଶ୍ନରେ ଆମର କ'ଣ ଥିଲା? ଚକୁଳି ପିଠା ତିଆରି କରିଥିଲେ। ଚକୁଳି ପିଠା ତିଆରି କରିଥିଲେ କେମିତି? ଚକୁଳି ପିଠା ତିଆରି ତାକୁ ଅଧା କରିଥିଲେ, ଅଧା କରି ତାକୁ ଅଧା ରଙ୍ଗ ଦେଇଥିଲି, ସେ ଅଧାକରେ ରଙ୍ଗ ଦେଇଥିଲି, ମନେ ଅଛି ସେ ପାଠ? ମନେ ଅଛି। ତାପରେ ପୁଣି ଆହୁରି ଚକୁଳି ଅଧା କରିଥିଲେ, ଗୋଟେ ଅଧା ଚକୁଳି ଆଙ୍କିଥିଲେ, ଗୋଟେ ଅଧା ଚକୁଳିର ଛବିଟା ଆଙ୍କିଥିଲେ, ଗୋଟେ ଚକୁଳିର ଅଧା ଚକୁଳିଟାର ଛବି ଆମେ ଆଙ୍କିଥିଲେ, ମନେ ଅଛି ପାଠ? ଠିକ ଅଛି। ହଉ, ତାହେଲେ ଆଜି ମୁଁ ତମକୁ ଆଉ ଗୋଟେ ଜିନିଷ ଦେଖେଇବି, ତମେ ତାକୁ କେମିତିକା ଅଧା କରିପାରୁଛ କି ନାହିଁ ଦେଖ। ଇଏ ଗୋଟେ କ'ଣ ପେପରଟେ, ୟାକୁ କେମିତିକା ଅଧା କରିବା? ଇଏ ସିନା ଆମେ କଲମରେ ଆମେ ଆଙ୍କିଦେଲେ, ଚକ୍ରେ ମୁଁ ଆଙ୍କିଦେଲି, କିନ୍ତୁ ୟାକୁ କେମିତି ଅଧା କରିବା ଦେଖ। କେମିତି ମୁଁ ଅଧା କରୁଛି ଦେଖ, ଦେଖିଲ ଅଧା ହେଇଗଲା ଏଇଟା। ଏବଂ କାଟିକିରି ମୁଁ ତାକୁ ଅଧା କଲି। ଆଉ ଗୋଟେ ଦେଖ, ତମ ପାଇଁ ଆଜି ବଢିଆ ଜିନିଷ ଆଜି ତମ ପାଇଁ ଆଣିଛି ମୁଁ, ତୁମ ପାଇଁ ବିଭିନ୍ନ ପ୍ରକାର ଚିତ୍ର କରିକିରି ତାକୁ ରଙ୍ଗ ଦେଇକିରି ତାର ଅଧା ଅଂଶରେ ରଙ୍ଗ ଦେଇକିରି ତୁମ ପାଇଁ ଆଣିଛି। ଦେଖ କ'ଣ କ'ଣ ମୁଁ ଚିତ୍ର କରିଛି। ଗୋଟେ ପ୍ରଜାପତି ଚିତ୍ର ଆଙ୍କିଛି, ତାର ପାଖୁଡ଼ା, ତାର ଯୋଉ ପକ୍ଷୀ, ତାର ଯୋଉ ପ୍ରଜାପତି ଯୋଉ ଡେଣା, ତା ଦେହରେ ମୁଁ ତାର ରଙ୍ଗ ଦେଇଛି। ତାପରେ ଗୋଟେ ମାଛ, ତାର ସେମିତି ଅଧା ଅଂଶ ରଙ୍ଗ ଦେଇଛି। ଗୋଟେ ଅମୃତଭଣ୍ଡା ପାଚି ହେଇଛି, ସେ ତାର ଅଧା ରଙ୍ଗ ଦେଇଛି। ଆଉ ଗୋଟେ ଆମ୍ବ, ତାର ବି ଅଧା ରଙ୍ଗ କରିଛି। ଗୋଟେ ଫୁଲଟେ ଆଙ୍କିଛି, ମନକୁ ମନ ଗୋଟେ ଫୁଲ ଆଙ୍କିଛି, ସେ ତାର ଅଧା ପାଖୁଡ଼ାରେ ତାର ରଙ୍ଗ ଦେଇଛି। ଆଉ ଗୋଟେ ପଦ୍ମ ଫୁଲ ଆଙ୍କିଛି, ଆକୁ ତ ତୁମେ କରିପାରିବ, ତୁମେ ଆକୁ ନିଜେ କରିବ, ୟାର ସେମିତି ଅଧା ପାଖୁଡ଼ାରେ ରଙ୍ଗ ଦେଇଛି। ଗୋଟେ ଆଖିଟେ ପିଲେ କରିଛି, ଆଖିର ଡୋଳାଟାରେ, ଆଖିର ଡୋଳାକୁ ଅଧା ରଙ୍ଗ ଦେଇଛି। ଦେଖ ଏଇଠି ଆଖିର ଡୋଳାଟାକୁ ଅଧା ରଙ୍ଗ ଦେଇଛି, ଆର ଅଧାକ ତୁମେ ରଙ୍ଗ ଦେବ, ଅନ୍ୟ ରଙ୍ଗ ଦେବ, ମୁଁ ଯୋଉ ରଙ୍ଗ ଦେଇଛି ସେ ରଙ୍ଗ ଦେବନି, ଆଉ ଗୋଟେ ଅଲଗା କଲର୍ ଦେବ, ହଳଦିଆ ରଙ୍ଗ ଦେଇପାର, ନାଲି ରଙ୍ଗ ଦେଇପାର, ଯାହାହେଲେ ଗୋଟେ ରଙ୍ଗ ଦେବ, ଆଉ ଏଇ ବ୍ଲୁ କଲର୍ଟା ଦେବନି। ଗୋଟେ ଡଲ୍ଟେ କରିଛି ତମ ପାଇଁ, ତୁମର ଗୋଟେ କୁନି ଡଲ୍ଟେ କରିଛି, ଦେଖ ଏଇଠି ଏ ଡଲ୍ର ଫ୍ରକ୍ଟାକୁ ରଙ୍ଗ କରିଛି, କେବଳ କେବଳ ଫ୍ରକ୍ଟାକୁ ରଙ୍ଗିଛନ୍ତି ସେ। ଏଇଠି ସେମିତି ଆର ଅଧାକ ତୁମେ ଅନ୍ୟ କେଉଁ କଲର୍ରେ ଆର ଅଧାକ ରଙ୍ଗ ଦେବ। ଏସବୁ ଚିତ୍ର ତମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ କରିବା ପାଇଁକା, ଆଉ ତୁମେ ବି କରିପାରିବ, ତମେ ଭାବନି ଯେ କରିପାରିବନି ବୋଲି, ଏଇଟା କରିପାରିବ ତୁମେ, ଏସବୁ ଆଙ୍କିପାରିବ ହେଲା। ଦେଖିଲ କେମିତି ଆଙ୍କିଛି ମୁଁ, ସେଇଭଳିଆ ତମେ କରିବ, ଆଣିଲେ ଆମେ ଦେଖିବା କାହାର ଭଲ ହେଇଛି, ତାକୁ ପୁରସ୍କାର ଦିଆଯିବ ହେଲା।